ବର୍ତ୍ତମାନର ଅନହେଲ୍ଦି ଲାଇଫ୍ଷ୍ଟାଇଲ୍ ଯୋଗୁଁ ପ୍ରାୟତଃ ଲୋକମାନେ ଅସୁସ୍ଥ ହେଉଛନ୍ତି। ଏଥିପାଇଁ ଡାକ୍ତର ପରାମର୍ଶ ଦିଅନ୍ତି ଯେ ହେଲ୍ଦି ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ତେବେ ଆପଣ ଫ୍ଲାକ୍ସିଡ୍ସ ବିଷୟରେ ଶୁଣିଥିବେ, ଯାହାକୁ ଏକ ସୁପର ଫୁଡ୍ ମଧ୍ୟ କୁହାଯାଏ। ଏଥିରେ ପ୍ରଚୁର ପରିମାଣର ପୋଷକ ତତ୍ତ୍ୱ ରହିଥାଏ। ଫ୍ଲାକ୍ସିଡ୍ସ ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଫ୍ଲାକ୍ସିଡ୍ସରେ ହେଲ୍ଦି ଫ୍ୟାଟ୍, ପ୍ରୋଟିନ୍, କ୍ୟାଲସିୟମ୍, ଫାଇବର୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଇତ୍ୟାଦି ପ୍ରଚୁର ପରିମାଣରେ ମିଳିଥାଏ। ଯଦି ଆପଣଙ୍କ ଶରୀରରେ ଖରାପ କୋଲେଷ୍ଟ୍ରଲ୍ ବଢ଼ିବାରେ ଲାଗିଛି, ତେବେ ଆପଣ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏହି ସୁପର ଫୁଡ୍ ଖାଇପାରିବେ। ଖରାପ କୋଲେଷ୍ଟ୍ରଲ୍ ଆମ ଶରୀରରେ ହାର୍ଟ ସମ୍ବନ୍ଧୀୟ ରୋଗ ସୃଷ୍ଟି କରିପାରେ। ଆହୁରି ମଧ୍ୟ ଫ୍ଲାକ୍ସିଡ୍ସ ଖାଇବା ଦ୍ୱାରା ଓଜନ ମଧ୍ୟ ସହଜରେ କମ୍ ହୋଇଥାଏ। ଏଥିରେ ଥିବା ଫାଇବର ଆପଣଙ୍କର ହଜମ ଶକ୍ତିକୁ ମଧ୍ୟ ଭଲ କରିଥାଏ। କ୍ୟାଲସିୟମରେ ଭରପୁର ଫ୍ଲାକ୍ସିଡ୍ସ ଦୁର୍ବଳ ହାଡ଼କୁ ମଜବୁତ କରିଥାଏ। ଏହାକୁ ଖାଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣା ସମ୍ପୂର୍ଣ୍ଣ କମିଯିବ। ସେଥିପାଇଁ ଏହି ସିଡ୍ସକୁ ଖାଦ୍ୟରେ ସାମିଲ କରିବା ଉଚିତ। ଫ୍ଲାକ୍ସିଡ୍ସ କେଶ ପାଇଁ ଖୁବ୍ ଲାଭଦାୟକ। ଏହାକୁ ବ୍ୟବହାର କରିବା ଦ୍ୱାରା ଅନେକ କେଶ ସମ୍ବନ୍ଧୀୟ ସମସ୍ୟା ନିୟନ୍ତ୍ରିତ ହୋଇଥାଏ। ଏହା କେଶ ଝଡ଼ିବା ରୋକିଥାଏ, ରୂପି ସମସ୍ୟା କମ୍ କରେ ଏବଂ କେଶକୁ ମଜବୁତ କରିଥାଏ। ପ୍ରତିଦିନ 1-2 ଚାମଚ ଫ୍ଲାକ୍ସିଡ୍ସ ଖାଇବା ଉଚିତ। ଆପଣ ଫ୍ଲାକ୍ସିଡ୍ସ ଭାଜି ଖାଇପାରିବେ। ଯଦି ଆପଣ ଚାହିଁବେ, ଆପଣ ଏହାକୁ ଉଷୁମ ପାଣିରେ ମିଶାଇ ପିଇପାରିବେ। ଏହିପରି ଅନେକ ଏନ୍ଜାଇମ୍ ଏଥିରେ ମିଳିଥାଏ, ଯାହା ଖରାପ କୋଲେଷ୍ଟ୍ରଲ୍ କମ୍ କରିବାରେ ସହାୟକ ହୋଇଥାଏ। ତେବେ ଏଥିପାଇଁ ଆପଣ ପ୍ରତିଦିନ ନିଜ ଡାଏଟ୍ରେ ଫ୍ଲାକ୍ସିଡ୍ସ ସାମିଲ କରିବା ଉଚିତ।